আজি ସକାଳର ମୁଖ୍ୟ ଖବର ତାରିଖ 09/01/2026 ଶୁକ୍ରବାର। ଏକ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ମଞ୍ଜୁରୀ କର୍ତ୍ତୃପକ୍ଷ ବୈଠକ ଅନୁଷ୍ଠିତ। 55,783 କୋଟି ଟଙ୍କାର ଏ ଶିଳ୍ପ ପ୍ରସ୍ତାବକୁ ମଞ୍ଜୁରୀ। 14,500 ନିଯୁକ୍ତି ସୃଷ୍ଟି ହେବ। 2. ଉତ୍ତର ପଶ୍ଚିମା ପାକିସ୍ତାନ ହିମାଳୟ ବାୟୁ ଆଭ୍ୟନ୍ତରୀଣ ଭାରତକୁ ପ୍ରବେଶ କରୁଛି, ତେଣୁ ଆଗାମୀ 2 ସପ୍ତାହ ପର୍ଯ୍ୟନ୍ତ ଶୀତରୁ ମିଳିବ ନାହିଁ ନିସ୍ତାର। 3. କୋର୍ଟକୁ ଆସିଥିବା ମିଥ୍ୟା ବୋଲି କହିଲେ ଆଇନ ମନ୍ତ୍ରୀ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲା ହାଇକୋର୍ଟ ବାର୍ ଆସୋସିଏସନ୍। 4. ଶୀତରେ ଥରୁଛି ରାଜ୍ୟ ରାଜଧାନୀ, ପାରଦ 9 ଡିଗ୍ରୀ, 1952 ମସିହାର ରେକର୍ଡ ଭାଙ୍ଗିଲା ଶୀତ। 5. ଅମଳ ବେଳକୁ ଟମାଟୋ ଦର 60, ଚିନ୍ତାରେ ଖାଉଟି। ବାଇଗଣ, ଜହ୍ନି, କଲରାକୁ ବିପଦ କୁହୁଡ଼ି। 6. ସୁଭଦ୍ରା ଯୋଜନାରେ ଲକ୍ଷ ହଜାର ଜଣଙ୍କୁ ଏହି ସପ୍ତାହରେ ଟଙ୍କା ମିଳିବ। 7. କୋଲକାତା, ଶିକ୍ଷାବିତ, ସମାଜସେବୀ ତଥା କିଟ୍ ଓ କିସ୍ ପ୍ରତିଷ୍ଠାତା ଡ. ଅଚ୍ୟୁତ ସାମନ୍ତଙ୍କୁ ସମ୍ମାନଜନକ ଲିଡରସିପ୍ ପୁରସ୍କାର ପ୍ରଦାନ। 8. ଓମସା ସହ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜରୁରୀ ବୈଠକ, ଆନ୍ଦୋଳନରୁ ଓହରିଲେ ଡାକ୍ତର ସଂଘ। 9. ଜୟପୁର, ପରିବହନ ବିଭାଗର 3 ଅଧିକାରୀଙ୍କ ଦରମା ବନ୍ଦ, କାର୍ଯ୍ୟରେ ଅବହେଳା ଅଭିଯୋଗ ପରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ। 10. କଟକକୁ ଲମ୍ବିଲାଣି ନିଶା କାରବାରର ଚେର, ବାଂଲାଦେଶରୁ ଭାୟା କୋଲକାତା ଏବଂ ବାଲେଶ୍ୱର ଦେଇ କଟକ ଆସୁଛି ବ୍ରାଉନ୍ ସୁଗାର। 11. ଗାଡ଼ି ଚାଳକଙ୍କ ପାଇଁ ବଡ଼ ଖବର, ପ୍ରଦୂଷଣ ଯାଞ୍ଚ ପାଇଁ ଏପ୍ରିଲ ଯାଏଁ ଫାଇନ୍ ନାହିଁ। ପ୍ରଦୂଷଣ ଜରିମାନା ରାଶିର ତଜର୍ମା ପାଇଁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। 12. କନ୍ୟା ବିବାହ ଯୋଜନା ପାଇଁ ଆଉ ପାଦେ ଆଗେଇଲେ ସରକାର, ଉପହାର ସାମଗ୍ରୀ ପାଇଁ ଉତ୍କଳିକା ସହ କଲେ ଚୁକ୍ତି। କନ୍ୟାଙ୍କୁ ମିଳିବ ପାଉଁଜି, ଶାଢ଼ୀ ଓ ଚୁଡ଼ି। 13. ଭୁବନେଶ୍ୱର ପଲିଟେକ୍ନିକ୍ ରାଙ୍କିଙ୍ଗରେ ବୋଷ 1 ନମ୍ବର, ଟପ୍ରେ ଅଛନ୍ତି ମାତ୍ର 3 ସରକାରୀ ପଲିଟେକ୍ନିକ୍। 14. ଶ୍ରୀକ୍ଷେତ୍ରକୁ ଆସୁଥିବା ଶ୍ରଦ୍ଧାଳୁଙ୍କ ପାଇଁ ବଡ଼ ଖବର, ଏଣିକି ଭକ୍ତନିବାସରେ ରହିବା ହେଲା ମହଙ୍ଗା, ବଢ଼ିଲା ପାର୍କିଂ ଫି। 15. ମହିଳାଙ୍କ ନିମନ୍ତେ ସବୁଠୁ ଭଲ ସହର ହେଲା ବେଙ୍ଗାଲୁରୁ, ରିପୋର୍ଟରେ ମିଳିଲା 1 ନମ୍ବର ସ୍ଥାନ। 16. ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କୁ ସୁପ୍ରିମକୋର୍ଟରୁ ବଡ଼ ଝଟକା, ଲୋକସଭା କମିଟି ସମ୍ମୁଖରେ ହାଜର ହେବାକୁ ପଡ଼ିବ। 17. ପୂର୍ବରେ ବାଂଲାଦେଶ, ପଶ୍ଚିମରେ ପାକିସ୍ତାନ, ଶତ୍ରୁ ଘେରରେ ହିନ୍ଦୁସ୍ତାନ, ଦକ୍ଷିଣରୁ ଉଠିଲା ସମର୍ଥନର ସ୍ୱର, ଶ୍ରୀଲଙ୍କା କହିଲା, ଭାରତ ବେଷ୍ଟ। 18. ଟ୍ରମ୍ପଙ୍କ ଟାରିଫ୍ ଧମକ ଯୋଗୁଁ ସେୟାର ବଜାରରେ ବଡ଼ ପ୍ରଭାବ, ସେନ୍ସେକ୍ସ 700 ପଏଣ୍ଟ ହ୍ରାସ, 4 ଦିନରେ 7 ଲକ୍ଷ କୋଟି ନଷ୍ଟ। 19. ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ 3 ଟି ବିନା 20 ମ୍ୟାଚରୁ ବାଦ୍ ପଡ଼ିଲେ ତିଳକ ବର୍ମା। 20. ଆମେରିକା ଜବତ କରିଥିବା ରୁଷ ତେଲ ଟ୍ୟାଙ୍କରରେ ଫସିଛନ୍ତି 3 ଭାରତୀୟ, ରିପୋର୍ଟ। ସୁପ୍ରଭାତ, ଗୁଡ୍ ମର୍ଣ୍ଣିଂ।